ଆଉ ନବୀନ ବାବୁ ତୁମକୁ ଧନ୍ୟବାଦ, ନଅ ଜଣ ମୁଖ୍ୟମନ୍ତ୍ରୀ ପରେ ତୁମକୁ ଧନ୍ୟବାଦ। ଛତିଶଗଡ଼ ପ୍ରଥମେ ମାଗଣା ଦେଲା ଟୀକା, ତ୍ରିପୁରା ଦେଲା, ଆସାମ ଦେଲା, ଦେଇସାରିଲାଣି କର୍ଣ୍ଣାଟକ, ଦେଇସାରିଲାଣି ହରିୟାଣା, ଦେଇସାରିଲାଣି ପଞ୍ଜାବ, ଦେଇସାରିଲାଣି ଦିଲ୍ଲୀ। ତୁମେ ଅର୍ଡ଼ର ଦେଇଛ, ଏପର୍ଯ୍ୟନ୍ତ ଟୀକା ଆସିପାରିନି। ମାଗଣା ଦେବା ପାଇଁ ସମସ୍ତେ ମାଗଣା ଦେଉଛନ୍ତି, ତୁମେ କ'ଣ ମାଗଣା ଅଧିକା ଦେଇଦେବ? ଆଠ ଜଣ ମୁଖ୍ୟମନ୍ତ୍ରୀ ଦେଇସାରିଲେଣି, ତୁମେ ଦେବା ଆରମ୍ଭ କରିନ।